ଆମ ଏ ଦେଶର ଦଶ ବିଭାଗ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବହି ନେଲେ ଆମ ଦେଶର ଧନ, ଚାବୁକ କଳାରେ କଲେ ଶାସନ। ପାଟି କଲେ ହେଲା ଭେଦ ପାହାଡ଼, ଗୁଳିରେ ଫାଟିଲା ମଶାକାର। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ଗରା ବେପାରୀ ହେଲେ ପାଗଳ, ଚଳାଇଲେ ଦେଶେ ଦମନ ଲୀଳା। ଈଶ୍ୱର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗରା ଶାସକଙ୍କ ଦମନ ଲୀଳା, ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗରା ସରକାର ବନ୍ଧୁକ ଗୁଳି, କବିତା ଶକ୍ତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି